କେନ୍ସି ସାମାନ ହଉ କୌଣସି ବସ୍ତୁ ହଉ ଆମେ ଯେତେବେଳେ ଜାଲବାର୍କେ ଆମେ ଚେଷ୍ଟା କରସୁଁ ପୁଡ଼ାବାର୍କେ ଆମେ ଚେଷ୍ଟା କରସୁଁ ଖାଡ଼ି ବୀଜା ଆମେ ମାରସୁଁ ତ ଦେଖିବେ ସେ ସାମାନ ପୁଡ଼ବାକେ ନେ ପୁଡ଼ବା କିନ୍ତୁ ପହଲା ପଡ଼ସି ସେ ଖାଡ଼ି ବୀଜା ସେ ଖାଡ଼ି ଷ୍ଟିକ୍ ହିଁ ପହଲା ପଡ଼ସି ଅଲଗା ସାମାନକେ ପୁଡ଼େଇ ପାରବା କି ନେ ପୁଡ଼େଇ ପାରବା ସେଟା ଅଲଗ କଥା କିନ୍ତୁ ସେ ଖାଡ଼ି ବୀଜାଟା ପହଲା ପଡ଼ସି ଏନ୍ତା ମଣିଷର ଅହଙ୍କାର ଆମେ ଯଦି ଜଣେକି ଅହଙ୍କାର କର୍ମା ପହଲା ସେ ଅହଙ୍କାର ଯେତିନ୍ ଆମେ ପହଲା ଜନ୍ମା ତାରପରେ ଅଲଗା ଲୋକ ଆମେ ଜାଲି ପାରମା କି ନା ପାରମା କି ଜାନେ କିନ୍ତୁ ଆମେ ଅହଙ୍କାରରେ ଏନ୍ତା ଅନ୍ଧ ହେଇ ଆସୁଁ ଅହଙ୍କାରରେ ଆମେ ଏନ୍ତା ପାଗଲ ହେଇ ଆସୁଁ ଯେ ଆମେ ହିଁ ପହଲା ଜଲ୍ସୁଁ ଆମେ ନିଜକେ ପୁରା ଖରାପ କରି ନେସୁଁ ଆରୁ ଆମେ ନିଜ ମନ ହେତ ଜ୍ଞାନ ଆମେ ଭୁଲି ଯାସୁଁ।